ମନୁବ୍ଲଗ୍ କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମାଂସ ପିଠା କରିବାର ରେସିପି ଶିଖିବା। ମାଂସ ପାଇଁ ଯେଉଁ ମସଲା ଦିଆଯାଏ ସେଇ ମସଲାକୁ ପ୍ରଥମେ ଆମେ ପ୍ରସ୍ତୁତ କରିନେବା। ମାଂସ ଅନୁଯାୟୀ ଆମେ କ'ଣ କରିବା ନା, ଅଦା ନେବା, ହଳଦୀ ନେବା, ରସୁଣ ନେବା, ଜିରା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ପ୍ରଥମେ ଆମେ କ'ଣ କରିବା ନା, ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ମସଲା କଷା ରେଡ଼ି ହୋଇଯାଇଛି। କାହିଁକି ନା ମସଲାରେ ରଙ୍ଗ ଆସିଯାଇଛି, ଆମେ ଜାଣିନେବା ଯେ ମସଲା ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ମାଂସକୁ ପକାଇଦେବା। ମାଂସ ପକାଇ ଦେଇ ନାଡ଼ି ଦେଇକି ଆମେ ଢାଙ୍କୁଣୀ ଦେଇଦେବା। ମାଂସ ସିଝିଗଲାଣି, ବର୍ତ୍ତମାନ ଆମେ ପାଣି ଦେଇଦେବା। ପାଣି ଯେତେବେଳେ ଫୁଟିଯିବ ସେ ସମୟରେ ଆମେ କ'ଣ କରିବା ନା, ଚୁନାକୁ ଆମେ ଅଳ୍ପ ଅଳ୍ପ ମାତ୍ରାରେ ପକାଇ ଘାଣ୍ଟି ନେବା। ଘାଣ୍ଟି ଦେଲେ ଆମର କ'ଣ ହେବ ନା, ଖଳି ପ୍ରସ୍ତୁତ ହୋଇଯିବ। ଯଦି ନରମ ରଖିବା ପାଇଁ ଚାହିଁବେ ଆପଣମାନେ ସେଇ ଚୁଲିରେ କିମ୍ବା ଗ୍ୟାସରେ ବସିଥିବା ସମୟରେ ଚୁନା ପକାଇବେ। ଯଦି ପିଠାଟି ଟିକିଏ ଟାଣ ରଖିବା ପାଇଁ ଚାହିଁବେ ତାହେଲେ ତଳକୁ ଓହ୍ଲାଇ ଆଣି ତଳରେ ରଖିକି ଚୁନାଟାକୁ ପକାଇବେ। ତାପରେ ଖଳି ପ୍ରସ୍ତୁତ ହେଲା ପରେ ଆମେ ଢାଙ୍କୁଣୀ ରଖିଦେବା। ଦେଖନ୍ତୁ ବର୍ତ୍ତମାନ ଆମର ଖଳି ପ୍ରସ୍ତୁତ ହୋଇଯାଇଛି। ଆମେ ତାକୁ କ'ଣ କରିବା ନା, ଗୋଟିଏ ଜାଗାରେ ଉଜାଳି ଦେଇକି ଢାଙ୍କୁଣୀ ରଖିଦେବା, କାହିଁକି ନା ଟାଣ ହୋଇଯିବ। ବର୍ତ୍ତମାନ ପତ୍ରରେ ଆମେ ତେଲ ଲଗାଇଦେବା। ତେଲ ଲେପ ଦେଇକି ତାପରେ ଆମେ ସେଗୁଡ଼ାକୁ ଥାପି ଥାପି ସୁନ୍ଦର ଭାବରେ ରଖିଦେବା। ଦେଖନ୍ତୁ କେମିତି ଦିଆଯାଉଛି। ଦେଖନ୍ତୁ ଖଳିଟା ଏମିତି ନରମ ଥିଲେ ପିଠାଟା ଆମକୁ ସୁନ୍ଦର ଭାବରେ ମେଲିକିରି ଓସାର କରିବା ପାଇଁ ସୁବିଧା ହେବ। ଏଇଟା ଦେଖନ୍ତୁ ଶାଳପତ୍ରରେ ଖଳିଟି ଟିପା ହୋଇଛି। ଯଦି ଶାଳପତ୍ର ନଥିବ ଆପଣ କଦଳୀ ପତ୍ରରେ ମଧ୍ୟ କରିପାରିବେ। ଦେଖନ୍ତୁ ଅଳ୍ପ ଜାଳ ଦେଇ ତାକୁ ଆମେ ତାୱାରେ ଢାଙ୍କୁଡ଼ି ଦେବା। ତାପରେ କିଛି ସମୟ ପରେ ତାକୁ ପୁଣି ଆଉ ଗୋଟେ ପଟକୁ ଓଲଟାଇ ଦେବା। ଓଲଟାଇ ଦେଲା ପରେ କିଛି ସମୟ ଦେଖିବା ଯେ ପିଠା ସେତେବେଳେ ପ୍ରସ୍ତୁତ ହୋଇଯାଇଥିବ। ମିନିମମ୍ ଅଧଘଣ୍ଟେ ଲାଗିବ। ବର୍ତ୍ତମାନ ଦେଖନ୍ତୁ ଖାଇବା ପାଇଁ ପିଠା ରେଡ଼ି ହୋଇଗଲାଣି। ତାକୁ ଥଣ୍ଡା ହେଲା ପରେ ଯାଇକି ସେ ଯେଉଁ ପତ୍ର ଦିଆ ହୋଇ ରହିଥିବ ସେ ପତ୍ରରୁ ଆସ୍ତେ ଆସ୍ତେ ଖୋଲିବେ, ସଙ୍ଗେ ସଙ୍ଗେ ଏକା ଖୋଲିଯିବ। ଆଉ ଯଦି ଗରମ ଥିବ ତାହେଲେ ସେହି ପତ୍ରରେ ଲାଗି ରୁହେ। ଆପଣ ଏହି ମାଂସ ପିଠାକୁ ନିଜେ ପ୍ରସ୍ତୁତ କରିବେ, କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।